ଜ୍ୱର ପୁରା ତିନି ଦିନ ରହିଲା। ତାପରେ ପୁରା ମୁଁ ସକାଳୁ ସକାଳୁ ମୋ ମୁଣ୍ଡ ପୁରା ବୁଲି ପକେଇଲା, ମୁଁ ପୁରା ବେହୋସ ହେଇଗଲି, ଆଉ ମୋତେ କିଛି ଦେଖାହେଲାନି। ହଜବେଣ୍ଡ ଫୋନ୍ କଲେ ଆମ୍ବୁଲାନ୍ସକୁ, ଆମ୍ବୁଲାନ୍ସ ଆସିଲେ ଆଉ ମୋତେ ନେଇଗଲେ ଶାନ୍ତି ମେମୋରିଆଲକୁ। ଶାନ୍ତି ମେମୋରିଆଲ ହସ୍ପିଟାଲ ଯେଉଁଟା କୋଭିଡ଼ ସେଣ୍ଟର ରହିଛି ସେଠି ନେଇକି ଭର୍ତ୍ତି ହେଲା ପରେ ତିନି ଦିନ ଚାରି ଦିନ ରହିଲା ପରେ ମିସେସ୍ ଘରକୁ ଫେରିଲେ, ଆଉ ସେଠି ଟ୍ରିଟମେଣ୍ଟ ହେଇକି ଆସିଲା ପରେ ଦେହ ଟିକେ ଦୁର୍ବଳ ଲାଗୁଥିଲା। ମୁଁ ବି ଟିକେ ଡରୁଥିଲି ଯେ କରୋନାରେ ବର୍ତ୍ତମାନ ବହୁତ କିଛି ଅଘଟଣ ଘଟୁଛି, ଆଉ ସେମିତି କିଛି ଅଘଟଣ ନ ଘଟୁ। ଯେଉଁମାନେ ଡକ୍ଟର ଅଛନ୍ତି, ନର୍ସମାନେ ଅଛନ୍ତି, ଅନ୍ୟମାନେ ହସ୍ପିଟାଲ କର୍ମଚାରୀମାନେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ପ୍ରକୃତରେ ସେମାନେ ରୋଗୀର ସେବା କରୁଛନ୍ତି। ସେଠି ଯେଉଁ ପ୍ରକାର ମାନେ କୋକୁଆ ଭୟ ସୃଷ୍ଟି ହେଇଥିଲା ସେଠି ସେମାନେ ବହୁତ ନିଜ ଜୀବନକୁ ପାଣି ଛଡ଼ାଇକିରି ସେମାନେ ବହୁତ ସେବା କରୁଛନ୍ତି। ଆଉ ଛୋଟ ଝିଅକୁ ଛାଡ଼ି ଯାଇଥିଲେ, ସାନ ଝିଅକୁ, 4 ବର୍ଷର ଝିଅକୁ, ତାକୁ ବି କରୋନା ପଜିଟିଭ୍ ହୋଇଥିଲା, ତାକୁ ବି ଜ୍ୱର ହୋଇଥିଲା, ଆଉ ସିଏ ବି ଭଲ ହେଇଗଲା। କିନ୍ତୁ ମୋର ଅକ୍ସିଜେନ୍ ଲେବୁଲ୍ ପୁରା ଡାଉନ୍ ହୋଇଥିଲା, ମୋତେ ଆଉ କିଛି ଦେଖାହେଉନଥିଲା ବି, ଖାଲି ମନ ଦୁଃଖ ଲାଗୁଥିଲା। ମୁଁ ଛୋଟ ଝିଅ କିନ୍ତୁ ଭଲ ହୋଇଯାଆନ୍ତି ଆଉ ଆସନ୍ତି ଘରକୁ। ଭଗବାନଙ୍କ ଦୟାରୁ ସବୁ ଭଲ ଭଲ ହୋଇଗଲା, ଭଲରେ ଭଲ ଆସି ସମସ୍ତେ ପହଞ୍ଚିଗଲେ, ଆଉ ଆମ ଘର ତ ମୋତେ ବି ପଜିଟିଭ୍ ହୋଇଥିଲା, ମୁଁ ବି ଘରେ ହିଁ ହୋମ୍ ଆଇସୋଲେସନ୍ରେ ଥିଲି। ସମସ୍ତଙ୍କୁ ବି ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ ୟୁଜ୍ କରନ୍ତୁ, ସୋସିଆଲ୍ ଡିଷ୍ଟାନ୍ସ କରନ୍ତୁ। ଆଉ ମୁଁ ଯେମିତି କଷ୍ଟ ଭୋଗିଛି, ମୁଁ ଚାହୁଁନି ଯେ ଆଉ କେହି ମୋ ଭଳିଆ ଏମିତି କଷ୍ଟ ଭୋଗନ୍ତୁ। ମୁଁ ସରକାରଙ୍କୁ ଥ୍ୟାଙ୍କ ୟୁ କହିବି, ତାଙ୍କ ଯୋଗୁଁ ମୁଁ ମାଗଣା ଟ୍ରିଟମେଣ୍ଟ ହୋଇଆସିଲି ଭଲ ଭଲରେ। ମୁଁ ଭାବିନଥିଲି ଯେ ମୁଁ କରୋନାରେ ମୁଁ ବଞ୍ଚିବି ବୋଲି। କୋଭିଡ଼ ପାଇଁ ସରକାର ଲାଗିଛନ୍ତି ସବୁ ଜିନିଷ ପାଇଁ, ଯେତେବେଳେ ବି ଫୋନ୍ କଲେ ଆମକୁ ଫୋନ୍ର ଆଟେଣ୍ଡାନ୍ସ ମିଳୁଥିଲା, ସମସ୍ତେ ସାହାଯ୍ୟ କରୁଥିଲେ, ମେଡ଼ିସିନ୍ ବି ଫ୍ରିରେ ମିଳିଲା, ଆମ୍ବୁଲାନ୍ସ ବି ଫ୍ରିରେ ଆସି ନେଇକି ଗଲା। ମୋର ମିସେସ୍ ଭର୍ତ୍ତି ହୋଇଥିଲେ ତିନି ଦିନ ଚାରି ଦିନ ହସ୍ପିଟାଲରେ, ସେଇଟା ବି ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ ହୋଇଥିଲା। ତେଣୁକରି ମୁଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।